ଦେଖିଲୁ ଦେଖିଲୁ ଏ କି ପୋକ ନା କ'ଣ ଲାଗିଛି, ଗଛ ଗୁଡ଼ାକ ସବୁ ମରି ମରି ଯାଉଛି। ମୋ ବିଲରେ ବି ଏମିତି ରୋଗ ଲାଗିଛି ଭାଇ, ଜାଣିପାରୁନି ଏଗୁଡ଼ା କି ରୋଗ। ତାହେଲେ ଭାଇ କ'ଣ କରିବା, ଏମିତି ହେଲେ ତ ମଣିଷ ବୁଢ଼ିଲା। ହଁ ଭାଇ, ଗୋଟେ କାମ କରିବା, ଆମେ କୃଷି ଅଧିକାରୀ ଅଫିସ୍ ଯିବା, ଏ ଧାନ ଗଛକୁ ନେଇ ସେ କୃଷି ଅଧିକାରୀ ଅଫିସରଙ୍କୁ ଦେଖାଇବା। ସାର୍ ନମସ୍କାର। ହଁ ନମସ୍କାର, କ'ଣ କହୁଥିଲେ ଆଉ? ସାର୍ ଆମେ ଶ୍ରୀଶଳ ଗ୍ରାମରୁ ଆସିଥିଲୁ, ଧାନ ଗଛରେ ପୋକ କି ରୋଗ ଲାଗିଛି ଆମେ କିଛି ଜାଣିପାରୁନି। ହଁ, ସେ ଆକ୍ରାନ୍ତ ଗଛ ଆଣିଛ? ହଁ ଇଏ ଆଣିଛୁ। ଆଚ୍ଛା ଦିଅ। ହଉ ହଉ, ବସନ୍ତୁ ବସନ୍ତୁ। ହଁ, ଯାହା ତ ଜଣା ଯାଉଛି, ଯେଉଁ ଖେଣ୍ଡ୍ରି ଲାଗିଛି ଭଳିଆ ଜଣାପଡ଼ୁଛି, ନଳୀ ପୋକ ଯାହାକୁ କୁହାଯାଏ, ତ ଏଇଟା କେତେ ଦିନ ହେଲାଣି ରୁଆ ହେଲାଣି? ମାସେ ପାଞ୍ଚ ଦିନ ହେବ। ଆଉ ଏଇ ଯେଉଁ ଧଳା ଧଳା ହେବା ଆଉ ନଳୀ ପୋକ ଲାଗିବା କେତେ ଦିନ ହେଲାଣି? ପାଞ୍ଚ ଦିନ କି ସାତ ଦିନ ଭିତରେ ଦେଖାଯାଉଛି। ଆଚ୍ଛା, ତ ମାସେ ପାଞ୍ଚ ଦିନ ହେଲାଣି। ପ୍ରକୃତ ପକ୍ଷେ ଏଇ ଖେଣ୍ଡ୍ରି ଲାଗିବା ବା ନଳୀ ପୋକ ଲାଗିବା ଯଦି ବିଳମ୍ବରେ ତଳି ଲଗାଉଛନ୍ତି, ତାହେଲେ ଏ ନଳୀ ପୋକ ବେଶୀ ପରିମାଣରେ ଲାଗିବ ଏବଂ ପାଣି ଜମିଥିବା କିମ୍ବା ଡେରିରେ ଲଗାଇଥିବା ତଳିରେ ଏସବୁ ଜିନିଷ ବେଶୀ ଲାଗେ। ସାର୍, ଏ ପୋକ ଧାନରେ ଲାଗିଲେ ଆମେ ପ୍ରଥମରୁ କେମିତି ଜାଣିପାରିବୁ ସାର୍ ଏ ପୋକ ଲାଗିଲା ବୋଲି? ହଁ ଦେଖନ୍ତୁ, ପ୍ରଥମତଃ ତ ଏ ପୋକ ଲାଗିଲେ ସେ ପତ୍ରକୁ କୋରିକି ଖାଏ, ସମାନ୍ତରାଳ ଭାବରେ ଏମିତି ଧଳା ଦେଖାଯାଏ ଏବଂ ପରିଶେଷରେ ସେଇ ପତ୍ରର ଅଗ ପତ୍ରକୁ ସମକୋଣରେ କାଟିକି ତା ଭିତରେ ନଳୀ ସୃଷ୍ଟି କରେ ଏବଂ ନଳୀରେ ସେ ରହେ ଏବଂ ଆକ୍ରାନ୍ତ ପତ୍ର ଖାଇସାରିଲା ପରେ ଭଲ ଗଛକୁ ସେ ପାଣିରେ ପଡ଼ି ଭାସି ଭାସି ଅନ୍ୟ ଗଛକୁ ଯାଏ। ଏହି ପୋକ ଧାନ ପତ୍ରକୁ ନଳୀ କରି ନଳୀ ଭିତରେ ରହୁଥିବାକୁ ୟାକୁ ନଳୀ ପୋକ କୁହାଯାଏ ଏବଂ କେତେକ କ୍ଷେତ୍ରରେ ଡଙ୍ଗାରେ ଭାସିଗଲା ଭଳିଆ ଦେଖାଯାଉଥିବାର ଡଙ୍ଗା ପୋକ ଏବଂ ଅନ୍ୟାନ୍ୟ ବହୁତ ଜାଗାରେ ମଧ୍ୟ ଖେଣ୍ଡ୍ରି ପୋକ ବୋଲି କହନ୍ତି। ଆପଣମାନଙ୍କ ପାଇଁ ପ୍ରଶ୍ନ, ଜମିରେ ନଳୀ ପୋକ ଲାଗିଲେ କେମିତି ଜାଣିବା? ଉତ୍ତର, ନଳୀ ପୋକ ପତ୍ର ଅଗକୁ ସମକୋଣରେ କାଟିଦିଏ ଓ ପତ୍ରକୁ ନଳୀ କରି ତା ଭିତରେ ରହି ପାଣିରେ ଭାସି ଭାସି ଗୋଟିଏ ଗଛରୁ ଅନ୍ୟ ଗଛକୁ ଯାଇଥାଏ। ସାର୍, ଏହି ପୋକ ଦାଉରୁ ଆମେ ଫସଲକୁ କିପରି ରକ୍ଷା କରିପାରିବୁ ବା କ'ଣ କ'ଣ ତାକୁ କରିବାକୁ ପଡ଼ିବ? ସେଇ ପାଣି ଉପରେ ଅଖାରେ କିରୋସିନି ଢାଳି ପାଣି ଉପରେ ଭିଜେଇବାକୁ ପଡ଼େ ଏବଂ ଗୋଟିଏ ଆସ୍ତରଣ ସୃଷ୍ଟି ହୁଏ। ଏହାପରେ ବାଡ଼ି କିମ୍ବା ଦଉଡ଼ିରେ ଧାନ ଗଛକୁ ମଇ ଦେଲା ଭଳିଆ ପାଣି ଉପରେ କରାଯାଏ, ଯାହାଫଳରେ ସେ ପୋକମାନେ ପାଣିରେ ଭାସି ଯାଆନ୍ତି ଏବଂ ମରିଯାଆନ୍ତି। ଏହି ପୋକକୁ ମାରିବାକୁ ହେଲେ କିଛି ଔଷଧ ନାହିଁ? ହଁ ଅଛି, ଯଦି ଆକ୍ରାନ୍ତ ଜମିରେ କାର୍ବୋଫୁରନ 8 kg ହିସାବରେ ପ୍ରୟୋଗ କରିବେ, ଯଦି ଏହା ନ ହୋଇପାରିଲା ତାହେଲେ ଆମେ କ୍ଲୋରୋଫାଇଫସ୍ କିମ୍ବା ଟ୍ରାଇଜୋଫସ୍ ଯେଉଁଟା ଘାତକ ନାଁରେ ମିଳୁଛି ତାକୁ ଏକର ପ୍ରତି 400 ml 200 L ପାଣିରେ ଅତିକମ୍ରେ ସିଞ୍ଚନ କଲେ ନିଶ୍ଚିତ ଭାବରେ ପୋକ ଦାଉରୁ ରକ୍ଷା ମିଳିବ। ଏବଂ ଆପଣ ଆମ ଯେଉଁ ସେଲ୍ ସେଣ୍ଟର ଅଛି ସେଥିରେ ଅଧା ଦାମରେ ଆମ ସ୍କିମ୍ ଜରିଆରେ ମିଳୁଛି, ତେଣୁ ଆପଣ ସେଇଠୁ ଯାଇକି ଔଷଧ ମଧ୍ୟ କିଣି ନେଇପାରିବେ। ଆପଣମାନଙ୍କ ପାଇଁ ପ୍ରଶ୍ନ, ନଳୀ ପୋକ ଦାଉରୁ ଧାନ ଫସଲକୁ ରକ୍ଷା କରିବା ପାଇଁ କେଉଁ ରାସାୟନିକ ଔଷଧ ବ୍ୟବହାର କରାଯାଏ? ଉତ୍ତର, ଏକର ପ୍ରତି ଟ୍ରାଇଜୋଫସ୍ ବା କ୍ଲୋରୋପାଇରିଫସ୍ 400 ml 200 L ପାଣିରେ ଗୋଳାଇ ସିଞ୍ଚନ କରିବା। ସାର୍, ଏଇଟା ମୋ ଜମିର ଧାନ, ଏଇଟା ସାର୍ କେଉଁ ରୋଗ ଲାଗୁଛି ମୁଁ ସାର୍ ଜାଣିପାରୁନି। ହଁ, ମୁଁ ଯାହା ଦେଖୁଛି ଇଏ ଏକ ପତ୍ର ଆଛତ ପୋଡ଼ା ରୋଗ,
ଏହା ଏକ କବକ ଜନିତ ରୋଗ। ଏହି ରୋଗ କେବେ ଲାଗେ ଆଜ୍ଞା? ସାଧାରଣତଃ ଏହି ରୋଗ ମୁଖ୍ୟତଃ ଖରିଫ ଋତୁରେ ଚାଷ କରାଯାଇଥିବା ଧାନ ଫସଲରେ କିଲୋ ଦେବାଠାରୁ ଆରମ୍ଭ କରି ଥୋଡ଼ ଦେବା ପର୍ଯ୍ୟନ୍ତ ଏହି ରୋଗ ଲାଗିଥାଏ। ଏହି ରୋଗ ଧାନ ଗଛରେ ଲାଗିଲେ ଆମେ କେମିତି ଜାଣିପାରିବୁ ଯେ ଏହି ରୋଗ ଧାନରେ ଲାଗିଛି ବୋଲି? ପ୍ରଥମେ ପତ୍ର ଆଚ୍ଛାଦରେ ଧୂସର ସବୁଜ ରଙ୍ଗର ଦାଗ ଲାଗିଥାଏ। ଏହା ଗୋଟିଏ ସେଣ୍ଟିମିଟରରୁ ପ୍ରାୟ 1.5-2 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବି ଯାଏ ଏବଂ ପତ୍ରରେ ଦାଗ ହେଲେ ପାର୍ଶ୍ୱଗୁଡ଼ିକ ଆବଡ଼ା ଖାବଡ଼ା ଦେଖାଯାଏ ଏବଂ ବାଦାମୀ ରଙ୍ଗ ଦେଖାଯାଏ। ଅଧିକ ଆକ୍ରାନ୍ତ ଦେଖାଗଲେ ପତ୍ରଗୁଡ଼ିକ ଧୀରେ ଧୀରେ ଶୁଖି ତଳକୁ ପଡ଼ି ପାଣିରେ ଭାସୁଥାଏ ଏବଂ ଦୂରରୁ ଦେଖିଲେ ଏହି ଦାଗଗୁଡ଼ିକ ବୁଡ଼ା ସାପର କାତି ଭଳିଆ ଦେଖାଯାଏ ଏବଂ ଅଧିକ ପିଲକୁ ନଷ୍ଟ କରିଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ପତ୍ର ଆଚ୍ଛାଦ ପୋଡ଼ା ରୋଗ ମୁଖ୍ୟତଃ ଧାନ ଫସଲରେ କେଉଁ ଋତୁରେ ଓ ଫସଲର କେଉଁ ଅବସ୍ଥାରେ ଲାଗିଥାଏ? ଉତ୍ତର, ଖରିଫ ଋତୁରେ ପିଲ ଦେବାଠାରୁ ଥୋଡ଼ ଆସିବା ପର୍ଯ୍ୟନ୍ତ। ଏହି ରୋଗ ଦାୟରୁ ଫସଲକୁ ଆମେ କେମିତି ରକ୍ଷା କରିପାରିବା ଆଜ୍ଞା? ଧାନ ଫସଲରେ ଏହି ରୋଗ ହେଲେ ସାଧାରଣତଃ ବିଭିନ୍ନ ଉପାୟ ଅଛି ଫସଲକୁ ରକ୍ଷା କରିବା ପାଇଁ। ପ୍ରଥମତଃ ଖରାଟିଆ ଚାଷ ନିହାତି କରିବା ଦରକାର ଏବଂ ଦ୍ୱିତୀୟରେ ତଳି ରୋଇବା ପୂର୍ବରୁ ଶୁଖିଲା ଧାନକୁ ବିଶୋଧନ କରିବା ଏବଂ ତଳି ଲଗାଇବା ପୂର୍ବରୁ ତଳିକୁ ମଧ୍ୟ ବିଶୋଧନ କରିବା। ଶୁଖିଲା ଧାନକୁ ତଳି ବିଶୋଧନ କରିବାକୁ ହେଲେ ବାଭିଷ୍ଟିନ ନାମକ କମ୍ବକନାଶକକୁ ଆମେ 2 ଗ୍ରାମ ବିହନ କେଜି ପ୍ରତି ଏବଂ ଥିରାମ ଏବଂ କାପ୍ଟାନ କମ୍ବକନାଶକକୁ 1 କେଜି ପ୍ରତି 3 ଗ୍ରାମ ଲେଖାଏଁ ନିଶ୍ଚିତ ଭାବରେ ବିହନ ବିଶୋଧନ କରିବା। ତଳି ରୋଇବା ପୂର୍ବରୁ ତଳିକୁ ମଧ୍ୟ ବିଶୋଧନ କରିବାକୁ ପଡ଼ିବ। ସେଥିପାଇଁ କ୍ଲୋରୋପାଇରିପାସ 1 ଲିଟର ପାଣିରେ 2 ml ଲେଖାଏଁ ରଖି ଅତି କମ୍ରେ 3-4 ଘଣ୍ଟା ତଳିକୁ ବୁଡ଼େଇ ରଖିବାକୁ ପଡ଼ିବ। ଏବଂ ଯଦି ଆକ୍ରାନ୍ତ ଜମିରେ ରୋଗର ପ୍ରାଦୁର୍ଭାବ ଦେଖାଯାଏ ତାହେଲେ ଭାଲିଡ଼ାମାଇସିନ୍ କିମ୍ବା ହେକ୍ସାକୋନୋଜୋଲ 400-500 ml ଲେଖାଏଁ 1 ପ୍ରତି 200 ଲିଟର ପାଣିରେ ଗୋଳାଇ ନିଶ୍ଚିତ ଭାବରେ ସିଞ୍ଚନ କରିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଧାନ ଫସଲରେ ପତ୍ର ଆଚ୍ଛାଦ ପୋଡ଼ା ରୋଗ ହେଲେ କିପରି ପ୍ରତିକାର କରିବା? ଉତ୍ତର, 1 ପ୍ରତି ଭାଲିଡ଼ାମାଇସିନ 400 ମିଲି ବା ହେକ୍ସାକୋନୋଜଲ 500 ମିଲି 200 ଲିଟର ପାଣିରେ ଗୋଳାଇ ସିଞ୍ଚନ କରିବା। ଆପଣଙ୍କ ଅଫିସକୁ ଆସିକି ଆମେ ଚାଷ ବିଷୟରେ ବହୁତ କିଛି ଜାଣିଲୁ, ଆଉ ଏହି ରୋଗକୁ କିପରି ଆମେ ସୁରକ୍ଷିତ କରିବୁ ଆପଣଙ୍କ ପାଖରୁ ଜାଣିଲୁ, ଆଉ ଘରକୁ ଯାଇ ଗାଁ ଲୋକକୁ ମଧ୍ୟ କହିବୁ ଏହି ରୋଗକୁ ଏପରି ଭାବରେ ପ୍ରତିକାର କରିବେ ଆଉ ନିଜେ ମଧ୍ୟ କରିବୁ। ଧନ୍ୟବାଦ ସାର୍।